ଦେଖନ୍ତୁ ଆଜି ମୁଁ ଅଫିସରୁ ଫେରିବା ସମୟରେ ବସ୍ଷ୍ଟାଣ୍ଡରେ ଛିଡ଼ା ହେଇଥିଲି। ବସ୍ଷ୍ଟାଣ୍ଡରେ ବସ୍କୁ ବହୁତ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଥାଏ। ପ୍ରାୟତଃ 5ଟା ବେଳେ ବସ୍ ମାନେ ଆଭେଲେବୁଲ୍ ବହୁତ କଷ୍ଟ। ତେଣୁ ମୋ ବସ୍କୁ ଅପେକ୍ଷା କରି ଛିଡ଼ା ହେବା ସମୟରେ ମୋ ପାଖରେ ଗୋଟେ ଗାଈ ଆସି ପହଞ୍ଚିଗଲା। ସେ ଗାଈ ମୋତେ ଏତେ ମାନେ ମୋ ଦେହରେ ଘଷିଗଲା ଯେ ମୋତେ ଖାଇବାକୁ ଯେମିତି ଲାଗିଲା। ମୁଁ ବିସ୍କୁଟ୍ ଆଣି ଗୋଟେ ଗାଈକୁ ମାନେ ବାଛୁରୀକୁ ଖାଇବାକୁ ଦେଲି। ତାପରେ ଆଉ ଗୋଟେ ଗୋଟେ ଧୀରେ ଧୀରେ ସବୁ ଗାଈ ଆସିଲେ। ମାନେ ଅତି ମାନେ ଭଲ ପାଉଥିବାର ମୋତେ ଯେମିତି ଲାଗିଲା। ସେମାନେ ମୋତେ ସ୍ନେହ ଶ୍ରଦ୍ଧା କରୁଛନ୍ତି, ମୁଁ ବି ତାଙ୍କୁ ବହୁତ ମାନେ ଗେହ୍ଲା କରିଥିଲି ଆଉ ଆଉଁସି ଦେଇଥିଲି। ମୋତେ ଛାଡ଼ିକି ଆଦୌ ଯାଇନଥିଲେ। ମୁଁ ବସ୍ଷ୍ଟାଣ୍ଡରେ ସେଠି ମିଳୁଥିବା ବିସ୍କୁଟ୍ କିଣିକି ସେମାନଙ୍କୁ ଖୁଆଇଥିଲି। ତାପରେ ସେମାନଙ୍କୁ ଜଣେ ଜଣେ ଗୋଟେ ଗୋଟେ କରିକି ପ୍ରାୟ ବହୁତ ଗାଈ ଆସିଥିଲେ, କିନ୍ତୁ ମୋ ଫଟୋ କ୍ଲିପ୍ରେ ନିଆଯାଇଛି ଅଳ୍ପ କେତେଟା ଦେଖାଯାଉଛନ୍ତି, ଆଉ ଦେଖାଯାଉନି। ଭାରି ଭଲ ଲାଗିଥିଲା ଗାଈ ଗୁଡ଼ିକୁ ଦେଖି, ଗାଈ ଗୁଡ଼ିକ ଆସିବା। ଆଉ ମୁଁ ଯେମିତି ଭାବୁଥିଲି ସେମାନଙ୍କ ସହିତ ମୋର ଗୋଟେ ପୁରୁଣା ସମ୍ପର୍କ ଯେମିତି ଯୋଡ଼ି ହେଇଛି, ଆଉ ମୋତେ ମୋ ସହିତ ତାଙ୍କର ଭଲ ପାଇବା ପୁରା ନିବିଡ଼ ଭାବରେ ଜଡ଼ିତ। ଆପଣମାନଙ୍କୁ କେମିତି ଲାଗିଲା କହିବେ।